ଟଙ୍କା ଚୋରି ଅଭିଯୋଗରେ ତିନି ଗ୍ରାମ ଏ ଦୁନିଆରେ ବିଶ୍ୱାସ କାହାକୁ କରିବ ନିଜ ବାଡ ଯଦି କ୍ଷତ ଖାଇବ କହିବ କାହାକୁ ଶୁଣିବ କିଏ ନିଜ ଅଫିସର କର୍ମଚାରୀ ନିଜ ଅଫିସରୁ ଚୋରି କରି ଆଜି ଧରାପଡ଼ିବା ପରେ ବନ୍ତ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳି ଯାଇଥିବାର ଦେଖିବାକୁ ମିଳିଛି। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ସାକ୍ଷୀପାଟଣାରେ ଥିବା ଫ୍ଲିପକାର୍ଟ ଅଫିସରୁ ଗତ 25 ତାରିଖ ବିଳମ୍ବିତ ରାତିରେ ହବ୍ ସେଣ୍ଟରର କାନ୍ଥ ଭାଙ୍ଗି ଘର ଭିତରେ ଥିବା ଦରକାରୀ ଜିନିଷପତ୍ରଗୁଡ଼ିକୁ ପେଟ୍ରୋଲ ଢାଳି କମ୍ପ୍ୟୁଟର ପ୍ରିଣ୍ଟର ପାର୍ସଲଗୁଡ଼ିକ ନିଆଁ ଲଗାଇବା ସହିତ ପ୍ରାୟ 355,000 ଟଙ୍କା ଲୁଟି ନେଇଯାଇଥିଲେ। ଏନେଇ ଫ୍ଲିପକାର୍ଟ ହବ୍ ସେଣ୍ଟରର ଇନଚାର୍ଜ ମନୋଜ କୁମାର ବାରିକ ବନ୍ତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବନ୍ତ ଥାନା 26/6/2023 ରେଖ ତତ୍ପରତା ହେବା ପରେ ସେଣ୍ଟରର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ପରେ ସନ୍ଦେହଜନକ ଭାବେ ତିନି ଜଣଙ୍କୁ ଅଟକ ରଖିବାରୁ ସେମାନେ ସବୁ କଥା ମାନିଯିବାରୁ ତିନି ଡେଲିଭରି ପିଲାଙ୍କ ପାଖରୁ 355,000 ଜବତ ହୋଇଛି। ଆଜି ଏ ଘଟଣାକୁ ନେଇ ବନ୍ତ ଥାନା ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ସେଥିପାଇଁ ବନ୍ତ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବିକେ ମହାପାତ୍ର ଆଇଏସି ଆଦିତ୍ୟ ପ୍ରସାଦ ଜେନାଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ରହିଥିବା ସହ ବନ୍ତ ପୋଲିସ କେସ୍ ନମ୍ବର 104 ଅନୁଯାୟୀ ଦଫା 407 380 435 436 34 ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବାର ଦେଖିବାକୁ ମିଳିଛି। ଏଠି ଗତକାଲି 26/6/2023 ଫ୍ଲିପକାର୍ଟ ଭଦ୍ରକ ଅଫିସର ଇନଚାର୍ଜ ମନୋଜ କୁମାର ବାରିକ ରିପୋର୍ଟ କଲେ ତାଙ୍କର ବନ୍ତରେ ଥିବା ସଖୀପାଟଣା ଗାଁରେ ତାଙ୍କର ଯେଉଁ ଫ୍ଲିପକାର୍ଟର ହବ୍ ଅଫିସ୍ ଅଛି ସେହି ଅଫିସରେ 24/25 ରାତିରେ କିଛି ଦୁର୍ବୃତ୍ତ ପଶି ସଟର ଭାଙ୍ଗି ତାଙ୍କର ଯେଉଁ ଟେବୁଲରେ ଲୁହା ଟେବୁଲରେ ଥିବା ଡ୍ରୟର୍ରେ 355,000 ଟଙ୍କା ଲୁଟି ନେଇଛନ୍ତି। ତାପରେ ମଧ୍ୟ ତାଙ୍କର କମ୍ପ୍ୟୁଟର ସିଷ୍ଟମ ଆଉ କ୍ୟାସ୍ର ମେସିନ୍ଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ସେହି ଆଧାର ମୂଳେ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ବନ୍ତ ଥାନାରେ କେସ୍ ନମ୍ବର 104 ଡେଟେଡ୍ 26/6/2023 ଅଣ୍ଡର ସେକ୍ସନ୍ 457, 380, 435, 436, 34 IPCରେ ରେଜିଷ୍ଟ୍ରେସନ୍ ହୋଇଛି। ଏଥିର ତଦନ୍ତ ଭାର IIC ଆଦିତ୍ୟ ପ୍ରସାଦ ଜେନା ନେଇଛନ୍ତି। ଏସ୍ପିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଗତକାଲି ରାତିରେ IIC ଓ ତାଙ୍କର ଷ୍ଟାଫ୍ ସମସ୍ତ ଟଙ୍କା ଟୋଟାଲ 355,000 ଟଙ୍କା ଓ ଇନଭଲ୍ଭ ଥିବା ସମସ୍ତ ଆସାମୀଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଓ ଟଙ୍କା ମଧ୍ୟ ଜବତ ହୋଇଛି। ସେଇ ଯେଉଁ ତିନି ଜଣ ପିଲା ଧରା ହୋଇଛନ୍ତି ସେଇମାନେ ହେଲେ ଫ୍ଲିପକାର୍ଟର କ୍ୟାରିୟର ଡେଲିଭରି ବୟ, ତେଣୁ ସେମାନଙ୍କୁ ଗତକାଲି ସବୁ ଧରା ହୋଇଛି। ଧରା ହୋଇକି ସେମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତାପରେ ସବୁ ଅନ୍ୟ ଦିଗକୁ ମଧ୍ୟ ତଦନ୍ତ ଚାଲିଛି ଆଉ ସେମାନଙ୍କୁ ଭେରିଫାଏ କରାହେଉଛି। ତାଙ୍କଠାରୁ ସେ ଟଙ୍କା ତ ସେ ଟଙ୍କା ନେଇଥିଲେ ଟଙ୍କା ତ ସମସ୍ତ ରିକଭରି ହେଇଛି। ତାଙ୍କ ସହିତ ଭେରିଫାଏ ଚାଲିଛି, ତା ଇନଭଲ୍ଭମେଣ୍ଟ କ'ଣ ଭେରିଫାଏ ଚାଲିଛି। ନା କଥା ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଚାଲିଛି, ମାନେ ସେଇଟା ତଦନ୍ତ ଚାଲିଛି ଓ ସେମାନଙ୍କୁ ମଧ୍ୟ ଅନ୍ୟ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନ ଅଛନ୍ତି ସେଟାକୁ ମଧ୍ୟ ଠିକ୍ ଭାବରେ ଭଲ ଭେରିଫାଏ ଚାଲିଛି। ଆଉ ସେମାନଙ୍କର ମାନେ ସେମାନଙ୍କ ତ ଏବେ ଭେରିଫାଏ ଚାଲିଛି, କେଉଁଠି ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତ ଥିବେ କି ପୂର୍ବରୁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି ଭେରିଫାଏ ଚାଲିଛି। ସେମାନଙ୍କ ଘର ଏଇ ସବୁ ସବୁ ହେଉଛି ବନ୍ତ ଥାନା ଏରିଆର। ସେଥିରୁ ଆସାମୀମାନଙ୍କର ହେଲା ଜଣଙ୍କ ନାଁ ହେଲା ଅନିଲ କୁମାର ପରିଡ଼ା, ଆଉ ଜଣଙ୍କ ନାଁ ହେଲା ବିଶ୍ୱଜିତି ମହାଳିକ, ଆଉ ଜଣ ହେଲା ଜିତେନ୍ଦ୍ର ପୁଷ୍ଟି। ସମସ୍ତଙ୍କ ଘର ଏଇ ବନ୍ତ ଥାନା ଏରିଆର ପିଲା। ସେ ସମସ୍ତଙ୍କର ତିନି ଜଣ ବୟସ ହେଉଛି 25-30 ଭିତରେ।
ଏମାନେ ଫ୍ଲିପକାର୍ଟ ଅଫିସରେ ପ୍ରାୟ ବର୍ଷେ ହେଲା କାମ କରୁଛନ୍ତି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍, ଓଡ଼ିଶା।